ବାଘ ମାମୁଁ, ଏଠି ତୁମେ କ'ଣ ପାଇଁ ଶୋଇଛ? ପଳାଅ ପଳାଅ, ଜଙ୍ଗଲ ଗୋଟେ କ'ଣ ଗୋଟେ ସାଉଁଟି ହେଲା, ମୁଁ ସେଥିପାଇଁ ଡରିକି ପଳେଇ ଆସିଛି। ପଳେଇ ଚାଲ। ଆରେ ବିଲୁଆ, ସେଟା କ'ଣ କିରେ? ଏତେ ଜୋର ସାଉଣ୍ଡ ହେଲା, ମୁଁ ତ କାହିଁ କିଛି ବୁଝିପାରୁନି। ହଁ ମାମୁଁ, ମୁଁ ବି ଜାଣିନି ସେଟା କ'ଣ। ମୁଁ ତ ସେ ଗୋଟେ ଶିକାର ଖୋଜିବା ପାଇଁ ଯାଇଥିଲି। ଯେମିତି ସାଉଣ୍ଡ ହେଲା ମୁଁ ତ ଡରିକି ଧାଇଁକି ପଳେଇ ଆଉଥିଲି, ବାଟରେ ତମକୁ ପାଇଲି। ବୁଝିଲୁ ବିଲୁଆ, ଚାଲ ଚାଲ, ଆଉ ରହିବାନି ଏଠି, ଜଙ୍ଗଲ ଛାଡ଼ିକି ପଳେଇ ଯିବା। ଭୂତ ଫୂତ ବୋଧେ ଆସିଗଲା ଆମ ଜଙ୍ଗଲକୁ। ଏଇ ଶୁଣ ସମସ୍ତେ, ଆମ ଜଙ୍ଗଲ ଭିତରେ କ'ଣ ଗୋଟେ ପଶି ଆସିଛି। ଆଉ ଆଜି ବହୁତ ଜୋରରେ ସେ ସାଉଣ୍ଡ ହେଲା। ଇଏ ବିଲୁଆ ଡରିକି ଆସିକି ମୋତେ କହିଲା। ଆମେ 2 ଜଣ ସେ ଡରର ପଳେଇ ଆସିଲେ, ଆସିକି ତମମାନଙ୍କୁ ସବୁ ଜଣେଇଲେ। ଚାଲ ଚାଲ, ଆମେମାନେ ସବୁ ଏ ଜଙ୍ଗଲ ଛାଡ଼ିକି